ସମୁଦ୍ରର କାଳ ଅନ୍ଧାର ଭିତରେ ମାଡ଼ି ଆସୁଛି ବାତ୍ୟା, ଭୟାନକ ବାତ୍ୟା। ମଣିଷ ସବୁ ଡରାପନାରେ ଅଛନ୍ତି। ବର୍ତ୍ତମାନ ସମୁଦ୍ର ଉପକୂଳବର୍ତ୍ତୀ ଏରିଆରେ ବହୁତ ଡର ଭୟରେ ଅଛନ୍ତି। ଆଉ ରେଡ୍ କ୍ରସ୍କୁ ଯିବା ପାଇଁ ସରକାରଙ୍କ ଉଦ୍ୟମ ବି ଚାଲୁ ରହିଛି। ଆଉ ଆମର ଏନ୍ଡିଆର୍ଏଫ୍ ଟିମ୍ ବି ତୈନାତ ଅଛନ୍ତି। ଏବଂ ପବନ ବେଗ କେତେ ଜୋର ହେଲାଣି ଯେ ଠିକ୍ ନାହିଁ। ଏବେ ସମୁଦ୍ର ଉପକୂଳବର୍ତ୍ତୀକୁ ତାର ମତଲବ ଝଲକ ଦେଖିବାକୁ ମିଳିଲାଣି। ଆଉ ଗଛ ବୃଛ ସବୁ ଯେ ଯେମିତିକି ବହୁତ ଦୁଃଖରେ ଦେଖନ୍ତୁ, ଘୁରୁଛି କେତେ ଜୋରରେ ଆମର ପାଣି, ମାନେ କେତେ ଜୋରରେ ବାତ୍ୟା ହେଉଛି ସମୁଦ୍ର ଭିତରେ। ଆବି ଲ୍ୟାଣ୍ଡ କରିବ ସନ୍ଧ୍ୟାରେ। କେତେ ଡରାବନା ଅଛନ୍ତି ଲୋକ, ଭୟ ଭିତରେ ଅଛନ୍ତି ଏବଂ ଚାଷୀମାନେ ସବୁ ମୁଣ୍ଡରେ ହାତ ଦେଇ କାନ୍ଦିଲେଣି। ଆଶା ଏତିକି ତାଙ୍କର ସରକାରଙ୍କ ଉପରେ, ଆଉ ଭଗବାନଙ୍କୁ ଡାକୁଛନ୍ତି ସବୁବେଳେ ବସି, ହେ ଭଗବାନ, ଆମ ଚାଷ ଜମି ବଞ୍ଚେଇ ଦିଅ। କିନ୍ତୁ ଏବେ ଫୁଲ ଟାଇମ୍, କ'ଣ ହବ କିଛି କହି ହେଉନି। କିନ୍ତୁ କହି ହେଉନି ନୁହଁ, 100ରୁ 100% କ୍ଷତି ହେବାର ସମ୍ଭାବନା ଅଛି। ବାତ୍ୟା ଯଦି ସିଧାସଳଖ ଓଡ଼ିଶାର ଯେଉଁ ଏରିଆରେ ହେବ, ପ୍ରଭାବ ପଡ଼ିବ। କାରଣ ଏ ଯେଉଁ ଟାଇମ୍ ଧାନର ଠିକ୍ ଫୁଲ ଟାଇମ୍, ଏ ଟାଇମ୍ରେ ଯଦି ବାତ୍ୟା ହୁଏ ତେବେ ପୁରା ସତ୍ୟାନାଶ ହେବାର ସମ୍ଭାବନା। ଖାଲି ଭଗବାନଙ୍କୁ ଭରସା, ସ୍ୱୟଂ ଜଗନ୍ନାଥଙ୍କୁ ଭରସା। ଜଗନ୍ନାଥ ରଖିବେ ତ ସେଇ, ମାରିବେ ସେଇ।